ହେଲେ ଆମ୍ବୁଲାନ୍ସ କେ ଫୋନ କରି ରହିଲାସ କି ନାଇଁ? ଫୋନ କରିଥିଲୁ ଗୋଟେ 15-20 ଥର ହେଇଥିଲା, 15-20 ଥର ଫୋନ କରି ରହିଲାସ ନାଇଁ କି? ଏବେ ଯାଏ ବାହାର ନାଇଁ। ହଁ, ହେଲେ ସେ କାଇଟା କଲାନି ଏବେ ଦେଖ? ଲମାତପୁଟରେ ସ୍ୱର୍ଗରଥ କେବେ? ମେଡିକାଲରୁ କାନ୍ଥରେ ବୁହା ହେଲା ଶବ। ଶବକୁ ମିଳିଲାନି ସମ୍ମାନ। ସ୍ୱାସ୍ଥ୍ୟ ସେବାର ଏ ହେଉଛି ବିକଳ ଚିତ୍ର। କୋରାପୁଟ ଜିଲ୍ଲା ଉପାନ୍ତ ଲମାତପୁଟ ବ୍ଲକରେ ପୁଣି ଫେରିଲା ଧାନବାଜି ଘଟଣା। ଶବକୁ ହାତରେ ଧରି ମେଡିକାଲରୁ ଗ୍ରାମକୁ ନେଉଛନ୍ତି ସମ୍ପର୍କୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଶା କିରଣ ମେଡିକାଲ ନିକଟରେ। ପତେଣ୍ଡା ଗ୍ରାମର 70 ବର୍ଷୀୟ ବୁଧୁ ମାଝି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଆଶା କିରଣ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ମେଡିକାଲରେ ଭର୍ତ୍ତି କରାଯିବା ସଙ୍ଗେ ସଙ୍ଗେ ବୁଧୁର ଜୀବନ ଚାଲିଯାଇଥିଲା। ସମ୍ପର୍କୀୟ ବ୍ୟତିବ୍ୟସ୍ତ ହୋଇ ଶବ ନେବା ପାଇଁ ଗାଡ଼ି ଖୋଜିଥିଲେ, ଗାଡ଼ି ନ ମିଳିବାରୁ ଚାରିଜଣ ସମ୍ପର୍କୀୟ ହାତରେ ଧରି ଚାଲି ଚାଲି 4 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ଗ୍ରାମକୁ ବୁଧୁଙ୍କ ଶବକୁ ନେଇଥିଲେ। ଅଞ୍ଚଳରେ ଏକମାତ୍ର ଶବ ବୁହା ଘରୋଇ ଆମ୍ବୁଲାନ୍ସ ରହିଛି, କିନ୍ତୁ ଅନେକ ସମୟ ଆମ୍ବୁଲାନ୍ସ ପାଇବା କଷ୍ଟ ହେଉଯାଉଛି। ଆଶା କିରଣ ମେଡିକାଲ ପ୍ରତି ଅଞ୍ଚଳବାସୀଙ୍କ ସମେତ ମାଲକାନଗିରି ଓ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଅନେକ ରୋଗୀ ଆସୁଛନ୍ତି। ମେଡିକାଲରେ ରୋଗୀର ମୃତ୍ୟୁ ହେଲେ ମେଡିକାଲର ସ୍ୱତନ୍ତ୍ର ଆମ୍ବୁଲାନ୍ସ କି ସରକାରୀ ଶବ ବୁହା ଆମ୍ବୁଲାନ୍ସ ନଥିବା ଯୋଗୁଁ ମେଡିକାଲରୁ ଶବ ନେବା ପାଇଁ ସମ୍ପର୍କୀୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଥିପ୍ରତି ସ୍ଥାନୀୟ ଜନପ୍ରତିନିଧି କି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। କେବେ ଆଖି ଖୋଲିବ ଜନପ୍ରତିନିଧି ଓ ପ୍ରଶାସନ? ଲମାତପୁଟରେ କେବେ ପହଞ୍ଚିବ ସ୍ୱର୍ଗରଥ? ମେଡିକାଲରୁ ଶବ ନେବାରେ କେବେ ଉପକୃତ ହେବେ ଅଞ୍ଚଳବାସୀ? କେବେ ମିଳିବ ମହାପ୍ରୟାଣ ଗାଡ଼ି? ଏ ପ୍ରଶ୍ନ ଏବେ ଲମାତପୁଟରେ ଗୁଞ୍ଜରିତ ହେଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।